ସାମସଙ୍ଗୀତ ପୁସ୍ତକ ଅଧ୍ୟାୟ 48 ସିୟନର ପ୍ରଶଂସା ସ୍ତୋତ୍ର। ଅଟନ୍ତି ପ୍ରଭୁ ମହିମାମୟ, ଆମ ଈଶ୍ୱରଙ୍କ ନଗରୀରେ ସେ ଅତ୍ୟଧିକ ପ୍ରଶଂସନୀୟ। ଅଟେ ପବିତ୍ର ଗିରି ତାହାଙ୍କର, ଉନ୍ନତ ତଥା ମନୋରମ ଅଟେ ତାହା ସମଗ୍ର ପୃଥିବୀର ଆନନ୍ଦ ପାତ୍ର। ଅଟେ ମହୋନ୍ନତ ରାଜନଙ୍କ ନଗରୀ, ଉତ୍ତର ଦିଗର ସିୟନ ପାହାଡ଼। ଯେଉଁ ଦୁର୍ଗ ତନ୍ମଧ୍ୟରେ ଅବସ୍ଥିତ, କରିଛନ୍ତି ଈଶ୍ୱର ତହିଁରେ ଏକ ସୁନିଶ୍ଚିତ ଆଶ୍ରୟ ସ୍ଥାନ ସ୍ୱରୂପ ତାହାକୁ ପ୍ରକାଶିତ। ଏହି ଦେଖ, ହେଲେ ରାଜାଗଣ ସମବେତ, ଆସିଲେ ସେମାନେ ହୋଇ ଏକତ୍ରିତ। ସିୟନକୁ ଦେଖି ହେଲେ ସେମାନେ ବିସ୍ମିତ, ଶଙ୍କିତ ହୋଇ କଲେ ସେମାନେ ପଳାୟନ। ହେଲେ ସେମାନେ ସେଠାରେ ଭୀତିରେ ପ୍ରକମ୍ପିତ, ପ୍ରସବ ବେଦନାଗ୍ରସ୍ତା ନାରୀ ତୁଲ୍ୟ ହେଲେ ସେମାନେ ବ୍ୟଥାଗ୍ରସ୍ତ। କଲ ତୁମେ ପ୍ରାଚ୍ୟ ପବନରେ ତାର୍ଷୀଶର ଜାହାଜ ସବୁ ବିଧ୍ୱସ୍ତ। ଯାହା ଆମେ ଶୁଣିଥିଲୁ, ସୈନ୍ୟାଧୀଶ ଈଶ୍ୱରଙ୍କ ନଗରୀରେ ତାହା ହିଁ ଦେଖିବାକୁ ପାଇଲୁ। ଅଟେ ତାହା ଆମ ଈଶ୍ୱରଙ୍କ ନଗରୀ, କରିଛନ୍ତି ସେ ଚିରନ୍ତନେ ତାହା ସଂସ୍ଥାପିତ। ନିରନ୍ତର ତୁମ ସ୍ନେହ ସମ୍ବନ୍ଧେ ହେ ଈଶ୍ୱର, କଲୁ ଆମେ ତୁମ ଆଳୟେ ଅନୁଧ୍ୟାନ। ହେ ଈଶ୍ୱର, ତବ ନାମ ସଦୃଶ ହୋଇଛି ବ୍ୟାପ୍ତ ସଂସାରର ପ୍ରାନ୍ତ ପର୍ଯ୍ୟନ୍ତ ତୁମର ସ୍ତବଗାନ। ଦକ୍ଷିଣ ହସ୍ତ ତୁମର ବିଜୟ ପରିପୂରିତ, ହେଉ ସିୟନ ପାହାଡ଼ ଆନନ୍ଦିତ। ହୁଅନ୍ତୁ ଯୁଦାର କନ୍ୟାଗଣ ନ୍ୟାୟ ବିଧି ତୁମର ଯୋଗୁଁ ଆହ୍ଲାଦିତ। କର ସିୟନର ଚତୁଃପାର୍ଶ୍ୱ ଦେଇ ପରିଭ୍ରମଣ, କର ତାହା ପ୍ରଦକ୍ଷିଣ, କର ଗଣନା ତାହାର ଗମ୍ବୁଜ ସକଳର। କର ତାହାର ସୁଦୃଢ଼ ଦୁର୍ଗ ସବୁ ଲକ୍ଷ୍ୟ, ପଦବ୍ରଜ ପୂର୍ବକ କର ତାହାର ଗମ୍ବୁଜ ସମୂହ ନିରୀକ୍ଷଣ। ତାହା ହେଲେ ଏହି ଈଶ୍ୱର, ଆମ ଶାଶ୍ୱତ ଈଶ୍ୱର, ହେବେ ସେ ସର୍ବଦା ପଥ ପ୍ରଦର୍ଶକ ଆମର। କରିପାରିବ ତୁମେମାନେ ପରବର୍ତ୍ତୀ ବଂଶ ପ୍ରତି ଏହା ବିଜ୍ଞାପନ। ଅଧ୍ୟାୟ 49 ହେ ଜାତି ସକଳ ଶୁଣ, କର କର୍ଣ୍ଣପାତ, ହେ ପୃଥିବୀବାସୀଗଣ। ସାନ ତଥା ବଡ଼, ଧନୀ ତଥା ନିର୍ଦ୍ଧନ ସର୍ବେ କରନ୍ତୁ କର୍ଣ୍ଣପାତ। କରିବ ମୁଖ ମୋର ପ୍ରଜ୍ଞାର କଥନ, କରିବ ଘୋଷଣା ହୃଦୟ ମୋର ପରିଜ୍ଞାନ। କରିବି ନୀତି ବଚନ ପ୍ରତି ମୁଁ କର୍ଣ୍ଣପାତ, ବୀଣା ବାଦନ ସମେତ କରିବି ମୁଁ ବ୍ୟାଖ୍ୟା ମୋ ପ୍ରହେଳିକାର। କରେ ମୋତେ ମୋର ଉତ୍ପୀଡ଼କମାନଙ୍କ ଦୋଷ ସମୂହ ବେଷ୍ଟନ, ଦୁର୍ଦ୍ଦଶା ସମୟେ କରିବି ମୁଁ କାହିଁକି ଭୟ ପ୍ରଦର୍ଶନ। ନିଅନ୍ତି ସେମାନେ ସେମାନଙ୍କ ଧନୁରେ ଆଶ୍ରୟ, କରନ୍ତି ସେମାନଙ୍କ ସମ୍ପଦର ବହୁଳତାରେ ବଡ଼ିମା ପ୍ରକାଶ। ନିଜ ମୁକ୍ତି ମୂଲ୍ୟ ବିନିମୟ କରି ନ ପାରେ କୌଣସି ବ୍ୟକ୍ତି ଅବଶ୍ୟ ନିଜକୁ ମୋଚନ, କିମ୍ବା କରି ନ ପାରେ ସେ ଈଶ୍ୱରଙ୍କୁ ନିଜ ମୁକ୍ତିର ମୂଲ୍ୟ ପ୍ରଦାନ। କାରଣ ନିଜ ଜୀବନର ମୁକ୍ତି ମୂଲ୍ୟ ମହାର୍ଘ ହୋଇ ନ ପାରେ ତାହା କଦାପି ଯଥେଷ୍ଟ। ହୋଇପାରିବ କ'ଣ ସେ ଚିରକାଳ ବ୍ୟାପୀ ସଞ୍ଜୀବିତ? କ'ଣ କରିବ ନାହିଁ ସେ ପାତାଳକୁ ଅବତରଣ? କରନ୍ତି ବିଜ୍ଞ ବ୍ୟକ୍ତିଗଣ ସୁଦ୍ଧା ମୃତ୍ୟୁବରଣ, ହୁଅନ୍ତି ଉଭୟ ମୂଢ଼ ତଥା ନିର୍ବୋଧ ବିନାଶ। ଅନ୍ୟମାନଙ୍କ ଉପଭୋଗ ପାଇଁ କରନ୍ତି ସେମାନେ ପରିତ୍ୟାଗ ସେମାନଙ୍କ ସମ୍ପଦ। ଲାଭ କରିବ ସେ ଏ ସମସ୍ତର ଦର୍ଶନ। ଯଦିଓ କରିଥିଲେ ସେମାନେ ସେମାନଙ୍କ ଭୂସମ୍ପଦକୁ ନିଜସ୍ୱ ରୂପେ ବିଚାର, ତଥାପି ହେବ କବର ସମୂହ ନିତ୍ୟ ବସତି ସେମାନଙ୍କର।
ହେବ ତାହା ବଂଶାନୁକ୍ରମେ ବାସସ୍ଥାନ ସେମାନଙ୍କର। ରହିବ ନାହିଁ ମାନବ କଦାପି ନିଜର ପ୍ରତାପେ, ବିନାଶ ହେଉଥିବା ପଶୁ ସଦୃଶ ଅଟେ ସେ। ଯେଉଁମାନେ ନିର୍ବୋଧ ଆତ୍ମପ୍ରତ୍ୟୟ ବିଶିଷ୍ଟ, ସେମାନଙ୍କ ଦଶା ଓ ଯେଉଁମାନେ ନିଜ ସମ୍ପଦ ସମ୍ବନ୍ଧେ ମୁଗ୍ଧ ଅଟେ ଏହି ପରିସମାପ୍ତି ସେମାନଙ୍କର। ମେଷ ସମୂହ ସଦୃଶ ପାତାଳ ପାଇଁ ସେମାନେ ନିର୍ଦ୍ଧାରିତ ଅଟେ। ମେଷ ପାଳକ ସେମାନଙ୍କର ମୃତ୍ୟୁ ଯାଆନ୍ତି ଅବତରି ସେମାନେ ସମାଧିକୁ ସିଧାସଳଖ। ହେବ ରୂପ ସେମାନଙ୍କର କ୍ଷୟ ପ୍ରାପ୍ତ, ହେବ ପାତାଳ ବସତି ସେମାନଙ୍କ। କିନ୍ତୁ କରିବେ ଈଶ୍ୱର ପାତାଳ କବରରୁ ମୋ ଆତ୍ମାକୁ ମୁକ୍ତ, କରିବେ ସେ ମୋତେ ଗ୍ରହଣ। ହେବ ଯେବେ ଜଣେ ବ୍ୟକ୍ତି ଧନଶାଳୀ, ହେବ ଯେବେ ଗୃହ ତାର ଐଶ୍ୱର୍ଯ୍ୟଶାଳୀ, ହୁଅ ନାହିଁ ତୁମେ ତେବେ ଭୀତ। କରିବ ନାହିଁ ସେ ମୃତ୍ୟୁ ସମୟେ ନିଜ ସଙ୍ଗେ କିଛି ହିଁ ବହନ, କରିବ ନାହିଁ ମହିମା ତାର ତାକୁ ଅନୁଗମନ। କରିଥିଲା ସେ ନିଜ ଜୀବନ କାଳେ ଯଦିଓ ବିବେଚନା ଯେ ଅଟେ ସେ ଜଣେ ସୌଭାଗ୍ୟବାନ, ଐଶ୍ୱର୍ଯ୍ୟ ତାର ଦେଖି ଯଦିଓ କରିଥିଲେ ଲୋକେ ତାର ପ୍ରଶଂସା ଗାନ। ତଥାପି କରିବେ ନାହିଁ ଲାଭ ଯେଉଁମାନେ, ଆଉ କେବେ ହେଁ ଜ୍ୟୋତିର ଦର୍ଶନ, ସେହି ନିଜ ପିତୃପୁରୁଷମାନଙ୍କ ସମୀପକୁ କରିବ ସେ ପ୍ରସ୍ଥାନ। ରହିବ ନାହିଁ ମାନବ କଦାପି ନିଜର ପ୍ରତାପେ, ବିନାଶ ହେଉଥିବା ପଶୁ ସଦୃଶ ଅଟେ ସେ। ଅଧ୍ୟାୟ 50। ଉପାସନା ସାମ। ଯିଏ ପରାକ୍ରମୀ କରନ୍ତି ପ୍ରଭୁ, ସେହି ଈଶ୍ୱର କଥନ। କରନ୍ତି ସେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବ୍ୟାପ୍ତ ସମଗ୍ର ପୃଥିବୀକୁ ଆହ୍ୱାନ। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସିୟନ ଠାରୁ ହୁଅନ୍ତି ଈଶ୍ୱର ପ୍ରଦୀପ୍ୟମାନ। କରନ୍ତି ଆମ ଈଶ୍ୱର ଗମନ, ରହିବେ ନାହିଁ ସେ ହୋଇ ନୀରବ। ଦେଖ ତାହାଙ୍କ ସମ୍ମୁଖରେ ସଂହାରକ ଅଗ୍ନି ଏକ, ତାହାଙ୍କ ଚତୁଃପାର୍ଶ୍ୱେ ଝଡ଼ ତୋଫାନ ଏକ। କରନ୍ତି ସେ ଯେପରି ସ୍ୱଜନମାନଙ୍କ ବିଚାର ସାଧନ, ତନ୍ନିମନ୍ତେ କରନ୍ତି ସେ ଆକାଶମଣ୍ଡଳ ତଥା ଧରାଧାମକୁ ଆହ୍ୱାନ। ନୈବେଦ୍ୟ ଉତ୍ସର୍ଗ ଦ୍ୱାରା କରିଥିଲେ ଯେଉଁମାନେ ବ୍ୟବସ୍ଥା ମୋ ସହ, କରି ନାହିଁ ମୋର ବିଶ୍ୱସ୍ତତାମାନଙ୍କୁ ଏକତ୍ରିତ। କରେ ନଭମଣ୍ଡଳ ତାହାଙ୍କ ନୀତିନିଷ୍ଠା ବିଜ୍ଞାପନ, କାରଣ ଅଟନ୍ତି ସ୍ୱୟଂ ଈଶ୍ୱର ନ୍ୟାୟାଧୀଶ। ଶୁଣ ହେ ମୋର ସ୍ୱଜନ, କରିବି ମୁଁ କଥନ, ହେ ଇସ୍ରାଏଲ କରିବି ମୁଁ ତୁମ ବିପକ୍ଷେ ସାକ୍ଷ୍ୟ ଦାନ। ମୁଁ ଅଟେ ଈଶ୍ୱର ତୁମମାନଙ୍କର ଈଶ୍ୱର। କରେ ନାହିଁ ମୁଁ ତୁମ ବଳିଦାନ ସମ୍ବନ୍ଧେ ତୁମକୁ ତିରସ୍କାର। ହୋମ ବଳି ତୁମର ସର୍ବଦା ମୋ ସନ୍ନିଧାନେ ବିରାଜମାନ। ତୁମ ଗୃହରୁ କୌଣସି ବୃଷ କିମ୍ବା ତୁମ ପଲରୁ କୌଣସି ପୁଂମେଷ କରିବି ନାହିଁ ମୁଁ ଗ୍ରହଣ। ବନବାସୀ ସମସ୍ତ ପଶୁ ଓ ସହସ୍ର ସହସ୍ର ପର୍ବତର ଗୋପଲ ମୋର। ଆକାଶର ସମସ୍ତ ପକ୍ଷୀ ମୋତେ ଅବଗତ, କ୍ଷେତର ସମସ୍ତ ଅଟେ ମୋର। ମୁଁ ଯଦି କ୍ଷୁଧାର୍ତ, ତେବେ କରିବି ନାହିଁ ତାହା ତୁମକୁ ପ୍ରକାଶ, କାରଣ ସଂସାର ତଥା ତନ୍ନିବାସୀ ସମସ୍ତେ ଅଟନ୍ତି ମୋର। କରେ କ'ଣ ମୁଁ ବଦଳ ଗୁଡ଼ିକର ମାଂସ ଭୋଜନ, କରେ କ'ଣ ମୁଁ ଛାଗମାନଙ୍କ ରକ୍ତପାନ। କର ଈଶ୍ୱରଙ୍କ ଉଦ୍ଦେଶ୍ୟ କୃତଜ୍ଞତାତ୍ମକ ବଳି ଉତ୍ସର୍ଗ, କର ପରାତ୍ପରଙ୍କ ଉଦ୍ଦେଶ୍ୟ ତୁମ ମାନସିକ ବ୍ରତ ପରିପୂର୍ଣ୍ଣ। ଦୁର୍ଦ୍ଦଶା ଦିନେ ଡାକି ମୋତେ କର ନିବେଦନ, କରିବି ମୁଁ ତୁମକୁ ମୁକ୍ତ, କରିବ ତୁମେ ମୋତେ ଗୌରବାନ୍ୱିତ। କିନ୍ତୁ ଦୁଷ୍ଟକୁ କହନ୍ତି ଈଶ୍ୱର, କର ତୁମେମାନେ ଯେପରି ଆବୃତ୍ତି
ନିୟମାବଳୀ ମୋର କିମ୍ବା କର ଯେପରି ମୋର ବ୍ୟବସ୍ଥା ବିଧାନ ଉଚ୍ଚାରଣ। ତନ୍ନିମନ୍ତେ ତୁମର ବା କି ଅଧିକାର? କରୁଅଛ ତୁମେ ଅନୁଶାସନକୁ ଘୃଣା, ଦର୍ଶାଇଅଛ ତୁମେ ଅବମାନନା ବଚନ ମୋର ପ୍ରତି। ପାଇଅଛ ତୁମେ ଯେବେ ଜଣେ ଚୋରର ଦର୍ଶନ, ହେଉଅଛ ତୁମେ ତେବେ ବନ୍ଧୁ ତାର, କରୁଅଛ ସ୍ଥାପନ ତୁମେ ବ୍ୟଭିଚାରମାନଙ୍କ ସହ ବନ୍ଧୁତ୍ୱ। ଅନିଷ୍ଟ ସାଧନ ପାଇଁ ଛାଡ଼ି ଦେଉଅଛ ତୁମେ ନିଜ ମୁଖ ଉନ୍ମୁକ୍ତ, କରିଅଛି ତୁମ ଜିହ୍ୱା ପ୍ରବଞ୍ଚନାକୁ ରୂପାୟିତ। କରୁଥାଅ ତୁମେ ନିଜ ଭ୍ରାତା ବିପକ୍ଷେ କଥନ, ନିଜ ମାତାର ପୁତ୍ର ବିରୁଦ୍ଧେ ତୁମେ କୁତ୍ସା ରଟନା କରୁଥାଅ। ଏପରି କାର୍ଯ୍ୟ ତୁମେ କରିଥିବା ସତ୍ତ୍ୱେ ହେଲି ମୁଁ ନୀରବ। କଲ ତୁମେ ମୋତେ ବିବେଚନା, ତୁମ ଭଳି ଜଣେ ବ୍ୟକ୍ତି ସଦୃଶ୍ୟ। କିନ୍ତୁ ବର୍ତ୍ତମାନ କରେ ମୁଁ ତୁମକୁ ତିରସ୍କାର, କରେ ମୁଁ ତୁମ ସମ୍ମୁଖେ ସେସବୁ ସ୍ଥାପନ। ହେ ଈଶ୍ୱର, ବିସ୍ମୃତ ଲୋକେ କର ଏହା ସ୍ମରଣ, ନଚେତ୍ କରିବି ମୁଁ ତୁମକୁ ବିଦୀର୍ଣ୍ଣ। ଉଦ୍ଧାରାର୍ଥେ କେହି ନଥିବ ତୁମର। ବଳିଦାନ ସଦୃଶ୍ୟ କରେ ଯିଏ କୃତଜ୍ଞତାର୍ପଣ, ଦିଏ ସେ ମୋତେ ସମ୍ମାନ। କରେ ଯିଏ ଯଥାର୍ଥ ପଥେ ବିଚରଣ, କରିବି ମୁଁ ତା ପ୍ରତି ପ୍ରକାଶ, ଈଶ୍ୱରଙ୍କ ପରିତ୍ରାଣ। ବ୍ୟକ୍ତିଗତ ବିଳାପ ଗୀତି ଅଧ୍ୟାୟ 51। ହେ ଈଶ୍ୱର, ନିରନ୍ତର ସ୍ନେହ ଅନୁଯାୟୀ ତୁମର କର ମୋତେ କରୁଣା ପ୍ରଦର୍ଶନ। ତବ କରୁଣାର ବହୁଳତା ଅନୁସାରେ କର ମୋ ଅପରାଧ ସବୁ ନିଶ୍ଚିହ୍ନ। କର ମୋତେ ସମ୍ପୂର୍ଣ୍ଣ ଭାବେ ମୋ ଦୋଷରୁ ଧୌତ, କର ମୋତେ ମୋ ପାପରୁ ଶୁଦ୍ଧପୂତ। ମୋର ଅପରାଧ ସକଳ ସମ୍ବନ୍ଧେ ମୁଁ ଅବଗତ, ମୋର ପାପ ସର୍ବଦା ମୋ ସମ୍ମୁଖେ ଉପସ୍ଥିତ। ତୁମ ବିରୁଦ୍ଧେ କେବଳ ତୁମ ବିପକ୍ଷେ କଲି ମୁଁ ପାପ, ତୁମ ଦୃଷ୍ଟିରେ କରିଅଛି ମୁଁ ସାଧନ ମନ୍ଦ କାର୍ଯ୍ୟକଳାପ। ସୁତରାଂ ଅଟ ତୁମେ ତୁମ ପ୍ରଦତ୍ତ ଦଣ୍ଡାଜ୍ଞାରେ ନୀତିନିଷ୍ଠ, ବିଚାର କରିବା ବେଳେ ତୁମେ ନିର୍ଦ୍ଦୋଷ। ହେଲି ମୁଁ ଅପରାଧରେ ନିର୍ମିତ, କଲା ମୋତେ ଜନନୀ ମମ ପାପରେ ଗର୍ଭଧାରଣ। ଚାହୁଁଥାଅ ତୁମେ ହୃଦୟ ମଧ୍ୟରେ ସମ୍ଭୂତ ସତ୍ୟ, ସୁତରାଂ ମୋ ହୃଦୟେ ମୋତେ ଶିକ୍ଷା ଦିଅ। କର ମୋତେ ହିସୋପରେ ପୂତ ପବିତ୍ର, ତାହା ହେଲେ ହେବି ମୁଁ ଶୁଦ୍ଧ। କର ମୋତେ ଧୌତ, ତାହା ହେଲେ ହେବି ମୁଁ ହିମ ଅପେକ୍ଷା ଅଧିକ ଶ୍ୱେତ। କର ମୋତେ ଆନନ୍ଦ ତଥା ଆହ୍ଲାଦପୂର୍ଣ୍ଣ, ତଦ୍ୱାରା କରୁ ଆନନ୍ଦ ତୁମ ଦ୍ୱାରା। ବିଧ୍ୱସ୍ତ ଅସ୍ଥି ସକଳ ମୋର, କରି ରଖ ଲୁକାୟିତ ମୋ ପାପ ସମୂହରୁ ମୁଖ ତୁମର। କର ନିଶ୍ଚିନ୍ତ ସକଳ ଦୋଷ ସକଳ ମୋର। ହେ ଈଶ୍ୱର, କର ମୋ ଅନ୍ତରେ ଏକ ନିର୍ମଳ ହୃଦୟ ସୃଜନ, କର ମୋ ମଧ୍ୟରେ ଏକ ନୂତନ ତଥା ସୁସ୍ଥିର ଆତ୍ମା ସ୍ଥାପନ। କର ନାହିଁ ମୋତେ ତୁମ ସନ୍ନିଧାନରୁ ବହିଷ୍କୃତ, କର ନାହିଁ ମୋ ଠାରୁ ତୁମର ପବିତ୍ର ଆତ୍ମାଙ୍କୁ ଅପସାରିତ। କର ମୋତେ ତୁମ ପରିତ୍ରାଣର ଆନନ୍ଦ ପୁନଃ ପ୍ରଦାନ, ଦେଇ ଏକ ସ୍ୱଚ୍ଛନ୍ଦ ଆତ୍ମା ମୋତେ ଧରି ରଖ। ତାହା ହେଲେ ମାର୍ଗାବଳୀ ସମ୍ବନ୍ଧେ ତୁମ ଦେବି ମୁଁ ଅପରାଧୀମାନଙ୍କୁ ଶିକ୍ଷୋପଦେଶ, କରିବେ ପାପୀଗଣ ତୁମ ସମୀପକୁ ପ୍ରତ୍ୟାବର୍ତ୍ତନ। ହେ ଈଶ୍ୱର, ମୋ ପରିତ୍ରାଣର ହେ ଈଶ୍ୱର, କର ମୋତେ ଦାନ ରକ୍ତପାତ ଦୋଷରୁ ମୋଚନ। ତାହା ହେଲେ କରିବ ଉଚ୍ଚ ସ୍ୱରେ ପରିତ୍ରାଣ, ତୁମର ସମ୍ବନ୍ଧେ ଜିହ୍ୱା ମୋର ବିଜ୍ଞାପନ। କର ହେ ପ୍ରଭୁ ମୋର ଅଧର ଉନ୍ମୁକ୍ତ, କରିବ ମୁଖ ମୋର ତୁମର ସ୍ତବ ଗାନ। ହେଉନାହିଁ ତୁମେ ବଳିଦାନରେ ସନ୍ତୁଷ୍ଟ, ଯଦିଓ କରେ ମୁଁ ହୋମବଳି ଉତ୍ସର୍ଗ, ତଥାପି ହେଉନାହିଁ ତୁମେ ସେଥିରେ ସନ୍ତୁଷ୍ଟ।
ଅଟେ ଈଶ୍ୱରଙ୍କ ପ୍ରତି ସୁଗ୍ରାହ୍ୟ ବଳି ଏକ ଭଗ୍ନ ଆତ୍ମା। କର ନାହିଁ ହେ ଈଶ୍ୱର ଏକ ଭଗ୍ନ ତଥା ଅନୁତପ୍ତ ହୃଦୟକୁ ଅବଜ୍ଞା। ତୁମ ସଦିଚ୍ଛାରେ କର ସିୟନ ପ୍ରତି ମଙ୍ଗଳ ସାଧନ। କର ଜେରୁସଲେମ ପ୍ରାଚୀରର ପୁନଃନିର୍ମାଣ। ତେବେ ନିର୍ଦ୍ଦିଷ୍ଟ ବଳିଦାନ ହୋମ ବଳି ତଥା ସମ୍ପୂର୍ଣ୍ଣ ହୋମ ବଳିରେ ହେବ ତୁମେ ସମ୍ପ୍ରୀତ। ତୁମ ବଳିପୀଠ ଉପରେ ହେବେ ବଳଦ ସକଳ ଅର୍ପିତ। ବ୍ୟକ୍ତିଗତ ବିଳାପ ଗୀତି ଅଧ୍ୟାୟ 52। ହେ ଶକ୍ତିଶାଳୀ ମନୁଷ୍ୟ, ଯାହା ଈଶ୍ୱର ଭକ୍ତମାନଙ୍କ ବିରୁଦ୍ଧେ କୃତ, ସେହି ଅନିଷ୍ଟ ସକାଶେ ତୁମେ ବା କାହିଁକି ଅହଂକୃତ କରୁଅଛ? ତୁମେ ଦିନ ତମାମ ବିନାଶର ଷଡ଼ଯନ୍ତ୍ର। ହେ ପ୍ରବଞ୍ଚକ, ଅଟେ ତୁମ ଜିହ୍ୱା ତୀକ୍ଷ୍ଣ ଏକ କ୍ଷୁର। ମଙ୍ଗଳ ଅପେକ୍ଷା ଅମଙ୍ଗଳ, ସତ୍ୟ ଅପେକ୍ଷା ମିଥ୍ୟାକୁ କରୁଅଛ ତୁମେ ଅଧିକ ପସନ୍ଦ। ହେ ଜିହ୍ୱା ପ୍ରବଞ୍ଚାତ୍ମକ, କରୁଅଛ ତୁମେ ବିନାଶଜନକ କଥା ପସନ୍ଦ। କିନ୍ତୁ କରିବେ ଈଶ୍ୱର ତୁମକୁ ଚିରକାଳ ସକାଶେ ବିଧ୍ୱସ୍ତ। ଟାଣି ଆଣି ତୁମ ଶିବିରରୁ ଅଟାରିବେ ସେ ତୁମକୁ ହୋଇ ନିର୍ମମ। ଜୀବିତମାନଙ୍କ ଦେଶରୁ କରିବେ ସେ ତୁମକୁ ସମୂଳେ ଉତ୍ପାଟନ। ତାହା ଦେଖି ହେବେ ଭୀତ ନୀତିନିଷ୍ଠ ବ୍ୟକ୍ତିଗଣ ଓ କହିବେ ସେମାନେ ପରିହାସ ପୂର୍ବକ। ନ କରିଥିଲା ଯିଏ ଈଶ୍ୱରଙ୍କଠାରେ ଆସ୍ଥା ସ୍ଥାପନ, ଦେଖ ସେ ଏହି ବ୍ୟକ୍ତି। କରିଥିଲା ଯିଏ ନିଜ ସମ୍ପଦରେ ଭରସା ସ୍ଥାପନ, ଏହି ସେ ବ୍ୟକ୍ତି। କରିଥିଲା ସେ ନିଜ ଦୁଷ୍ଟତାରେ ନିଜକୁ ବଳବାନ। କିନ୍ତୁ ଅଟେ ମୁଁ ଈଶ୍ୱରଙ୍କ ଗୃହରେ ବୃଦ୍ଧି ପ୍ରାପ୍ତ, ଏକ ସତେଜ ଜିତ୍ ବୃକ୍ଷ ସଦୃଶ। ଈଶ୍ୱରଙ୍କ ନିରନ୍ତର ସ୍ନେହରେ ମୁଁ ସର୍ବଦା ଶରଣାଗତ। ଏହା ତୁମ ଦ୍ୱାରା ସମ୍ପାଦିତ, ସୁତରାଂ କରିବି ମୁଁ ସର୍ବଦା ତୁମକୁ କୃତଜ୍ଞତା ଅର୍ପଣ। କରିବି ମୁଁ ଈଶ୍ୱର ଭକ୍ତମାନଙ୍କ ସମ୍ମୁଖେ ତୁମ ନାମ ବିଜ୍ଞାପନ, କାରଣ ଅଟେ ତାହା ମଙ୍ଗଳମୟ। ଅଧ୍ୟାୟ 53। ବ୍ୟକ୍ତିଗତ ବିଳାପ ଗୀତି। କହେ ମୂଢ଼ ଆତ୍ମାବତ ନାହିଁ ଈଶ୍ୱରଙ୍କ ଅସ୍ତିତ୍ୱ। ଘୃଣ୍ୟ କାର୍ଯ୍ୟକଳାପରେ ବ୍ୟାପ୍ତ ଅଟନ୍ତି ସେମାନେ ଭ୍ରଷ୍ଟ। ସତ୍କର୍ମକାରୀ କେହି ନାହିଁ ବିଦ୍ୟମାନ। କରନ୍ତି ପ୍ରଭୁ ସ୍ୱର୍ଗଧାମରୁ ମନୁଷ୍ୟପୁତ୍ରମାନଙ୍କ ଉପରେ ନିରୀକ୍ଷଣ। ଈଶ୍ୱରଙ୍କ ସନ୍ଧାନକାରୀ କେହି ଅଛି କି ନାହିଁ, କରନ୍ତି ସେ ଏହା ଅନ୍ୱେଷଣ। ହୋଇଛନ୍ତି ସେମାନେ ସମସ୍ତେ ବିଭ୍ରାନ୍ତ, ସମଭାବେ ସମସ୍ତେ ଦୂଷିତ। ସତ୍କର୍ମକାରୀ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହି ଅଧର୍ମୀମାନଙ୍କ କ'ଣ ନାହିଁ ଜ୍ଞାନ? କରନ୍ତି ସେମାନେ ରୁଟି ସଦୃଶ ମୋର ସ୍ୱଜନମାନଙ୍କୁ ଭକ୍ଷଣ। କରନ୍ତି ନାହିଁ ସେମାନେ ପ୍ରଭୁଙ୍କ ସନ୍ନିଧାନେ ନିବେଦନ। ଆଜି ପର୍ଯ୍ୟନ୍ତ ଅଜ୍ଞାତ ଯେଉଁ ଭୟ, ତଦ୍ରୂପ ଭୟରେ ସେମାନେ ଅଟନ୍ତି ଶଙ୍କିତ। କାରଣ କରିଥିଲେ ଯେଉଁମାନେ ତୁମ ବିରୁଦ୍ଧେ ଛାଉଣି ସ୍ଥାପନ, କରିଛନ୍ତି ଈଶ୍ୱର ସେମାନଙ୍କ ଅସ୍ଥି ସକଳକୁ ଛିନ୍ନ ଭିନ୍ନ। ଯେହେତୁ କରିଛନ୍ତି ଈଶ୍ୱର ସେମାନଙ୍କୁ ଅସ୍ୱୀକାର, ସେହେତୁ ହେବେ ସେମାନେ ଲଜ୍ଜିତ। ହୁଅନ୍ତା ଇସ୍ରାଏଲର ମୁକ୍ତି ଯଦି ସିୟନରୁ ଆଗତ, ହେବେ ଯେବେ ଇ ସ୍ୱଜନମାନଙ୍କ ଐଶ୍ୱର୍ଯ୍ୟ ପ୍ରଭୁଙ୍କ ଦ୍ୱାରା ପୁନଃସ୍ଥାପିତ। ହେବେ ଯାକୋବ ତେବେ ଆନନ୍ଦିତ ଓ ହେବେ ଇସ୍ରାଏଲ ଆହ୍ଲାଦିତ। ବ୍ୟକ୍ତିଗତ ବିଳାପ ଗୀତି ଅଧ୍ୟାୟ 54। ହେ ଈଶ୍ୱର, କର ମୋତେ ତୁମ ନାମ ସକାଶେ ଉଦ୍ଧାର। କର ସାଧନ ମୋ ପ୍ରତି ତୁମ ଶକ୍ତିରେ ନ୍ୟାୟ ବିଚାର। ହେ ଈଶ୍ୱର, ଶୁଣ ପ୍ରାର୍ଥନା ମୋର,
ମୋର ମୁଖ ନିଃସୃତ ବଚନ ପ୍ରତି କର୍ଣ୍ଣପାତ କର। ହୋଇଛନ୍ତି ଅହଙ୍କାରୀ ଲୋକେ ମୋ ବିରୁଦ୍ଧେ ଉତ୍ଥିତ, କରନ୍ତି ମୋ ଜୀବନର ବିନାଶ ପାଇଁ ନିଷ୍ଠୁର ଲୋକେ ଅନ୍ୱେଷଣ। କରୁନାହାନ୍ତି ସେମାନେ ନିଜ ନିଜ ମନେ ଈଶ୍ୱରଙ୍କ ସମ୍ବନ୍ଧେ ଅନୁଧ୍ୟାନ। ଦେଖ, ହୋଇଛନ୍ତି ଈଶ୍ୱର ମୋ ସହାୟକ, ହୋଇଛନ୍ତି ପ୍ରଭୁ ମୋ ଜୀବନର ସମର୍ଥକ। ସାଧନ କରି ଅନିଷ୍ଟ କାର୍ଯ୍ୟ ନେବେ ସେ ମୋର ଶତ୍ରୁମାନଙ୍କ ବିରୁଦ୍ଧେ ପ୍ରତିଶୋଧ। ତୁମ ସତ୍ୟତାରେ କର ସେମାନଙ୍କ ବିନାଶ ସଂଗଠିତ। ସ୍ୱେଚ୍ଛାଦତ୍ତ ନୈବେଦ୍ୟ ସ୍ୱର୍ଗ ଦ୍ୱାରା କରିବି ମୁଁ ତୁମ ଉଦ୍ଦେଶ୍ୟରେ ବଳି ଅର୍ପଣ। କରିବି ମୁଁ ହେ ପ୍ରଭୁ ତୁମ ନାମ ପ୍ରତି କୃତଜ୍ଞତା ଅର୍ପଣ, କାରଣ ଅଟେ ତାହା ଉତ୍ତମ। କାରଣ କରିଅଛ ପ୍ରଦାନ ତୁମେ ମୋର ସକଳ ଦୁର୍ଦ୍ଦଶାରୁ ମୋଚନ। କରିଅଛି ଚକ୍ଷୁ ମୋର ବିଜୟାନନ୍ଦେ ମୋର ଶତ୍ରୁମାନଙ୍କୁ